ହଉ ଫ୍ରେଣ୍ଡସ୍, ନମସ୍କାର, ସବୁକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ପିରାମିଡ଼। ଓକେ, ପିରାମିଡ଼ଟା କେନ ଆସି? ମେନ୍ସୁରେସନରେ ଆସି, ପରିମିତିରେ ଆସି। ତ ଫ୍ରେଣ୍ଡସ୍, ପିରାମିଡ଼କେ ଆଜି ଆମେ ଡିସ୍କସ୍ କର୍ମା, ଆଉ ପିରାମିଡ଼ର ତାର ଫର୍ମୁଲା ମାନେ ଓନ୍ଲି ଦେଖ୍ମା, ତାର ଛଡ଼ା ଅଲଗା ବେଶୀ କିଛି ଡିସ୍କସ୍ ନାଇଁ କରୁ। ତ ଫ୍ରେଣ୍ଡସ୍, ଫର୍ମୁଲା ମାନେ କାଣା କାଣା ରହୁଛି ଚାଲ ଦେଖ୍ମା। ଦେଖ, ଏହି ପ୍ରକାର ପିରାମିଡ଼କୁ ତ୍ରିଭୁଜାକାର ପିରାମିଡ଼ ବା ଟେଟ୍ରା ହେଡ୍ରେନ୍ କୁହାଯାଏ। କାଣା ଭଲସେ ବୁଝ ପୁରା, ହାଁ। ଏହି ପ୍ରକାର ପିରାମିଡ଼କୁ କାଣା କୁହାଯାଏସି? ତ୍ରିଭୁଜାକାର ପିରାମିଡ଼ ବା ଟେଟ୍ରା ହେଡ୍ରେନ୍ କୁହାଯାଏ ଏଇଟାକେ, ହେଲା। ଇ ପ୍ରକାର ପିରାମିଡ଼କେ କୁହାଯାଏସି କାଣା? ଟେଟ୍ରା ହେଡ୍ରେନ୍ ବା ତ୍ରିଭୁଜାକାର ପିରାମିଡ଼ କୁହାଯାଏସି। ଦେଖ ଫ୍ରେଣ୍ଡସ୍, ଟେଟ୍ରା ହେଡ୍ରେନ୍ର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ, ଯଦି ଆମକେ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପଚାରିଛି, ତ ଆମେ କାଣା କର୍ମା? ଫର୍ମୁଲାଟା କାଣା ରହୁଛି ଦେଖ, ହାଫ୍ ଇଣ୍ଟୁ ଆଧାରର ପରିସୀମା ଗୁଣନ ତିର୍ଯ୍ୟକ ଉଚ୍ଚତା। ତିର୍ଯ୍ୟକ ବୋଲେ ବୁଝିପାରୁଛୁ ଫ୍ରେଣ୍ଡସ୍, ଯେନ୍ଟା ଏନ୍ତା ଥିସି, ହେଲା। ଦେଖ, ଯେନ୍ତାକି ଆମର ତିର୍ଯ୍ୟକ ଏନ୍ତା ତିର୍ଯ୍ୟକ ଥିସି, ଏଇଟା ଯେନ୍ତାକି ରହିଛି ଫ୍ରେଣ୍ଡସ୍ ତିର୍ଯ୍ୟକ, ହେଲା। ପାର୍ଶ୍ୱ ପୃଷ୍ଠ ତଳର ତାର ଯଦି କ୍ଷେତ୍ରଫଳ ବାହାର କର୍ମା, ତ ତିର୍ଯ୍ୟକ ରହିବା ଫ୍ରେଣ୍ଡସ୍, ତିର୍ଯ୍ୟକ ଉଚ୍ଚତା, ହେଲା। ନେକ୍ସଟ ଦେଖ, ଟେଟ୍ରାହେଡ୍ରେନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର ଯଦି କ୍ଷେତ୍ରଫଳ ବାହାର କର୍ମା, ତ କାଣା ହେବା? ଫର୍ମୁଲାଟା ଦେଖ, ସମାନ ହେବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୋଗ ଆଧାରର କ୍ଷେତ୍ରଫଳ। କାଣା? ଆଧାରର କ୍ଷେତ୍ରଫଳ, ବୁଝିହେଲା। ନେକ୍ସଟ ଦେଖ, ନେକ୍ସଟ ଅଛି ଫ୍ରେଣ୍ଡସ୍, ଟେଟ୍ରାହେଡ୍ରେନ୍ର ଘନଫଳ। ଯଦି ଟେଟ୍ରାହେଡ୍ରେନ୍ର ଯଦି ଘନଫଳ ବାହାର କର୍ମା ଫ୍ରେଣ୍ଡସ୍, ତ କେତେ ହେବା? ହାଫ୍ ଇଣ୍ଟୁ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ ଆଧାରର ଗୁଣଫଳ ମାନେ କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଓକେ, ନେକ୍ସଟ ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଯଦି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି, କାଣା କର୍ମା? ଆଧାରର ପରିସୀମା ଗୁଣନ ଉଚ୍ଚତା, ଆଧାରର ପରିସୀମା ଗୁଣନ ଉଚ୍ଚତା କହିଲେ କାଣା ପାଇବା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଓକେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯଦି ଆମକୁ ପଚାରିଛି, ତ କାଣା କର୍ମା? ଫର୍ମୁଲାଟା କାଣା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଟୁ ଇଣ୍ଟୁ ଆଧାରର କ୍ଷେତ୍ରଫଳ। କାରଣ ଫ୍ରେଣ୍ଡସ୍, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇଣ୍ଟୁ ପ୍ଲସ୍ ଟୁ ଇଣ୍ଟୁ ଆଧାରର କ୍ଷେତ୍ରଫଳ। ନେକ୍ସଟ ଫ୍ରେଣ୍ଡସ୍ ଦେଖ, ଯଦି ଆୟତନ ପଚାରିଛି, ହେଲା, ଯଦି ଆୟତନ ପଚାରିଛି, ତ ଆୟତନଟା କାଣା ହେବା? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଓକେ, ତ ଏଇଟା ଥିଲା ଫ୍ରେଣ୍ଡସ୍ ଏତା ଫର୍ମୁଲା ମାନେ। ଫ୍ରେଣ୍ଡସ୍, ମୁଁ ଏଇଟା ନାଇଁ କହିବା କି ଏଥିରେ ଆମେ ସବୁକିଛି ବୁଝିଗଲୁ, କିନ୍ତୁ ଟ୍ରାପିଜିୟମ୍ର ଏ ପିରାମିଡ଼୍ର ଆମେ ଯେତେବେଳେ କୋଶ୍ଚିନ୍ ମାନେ କର୍ମା, ଆଉ ଇ ସବୁ ଫର୍ମୁଲା ମାନକେ ନେଇକରି କର୍ମା, ତ ସମସ୍ତେ ଜାଣିଯିବ ଯେ ଇ ଫର୍ମୁଲା ମାନେ କେନ୍ତା କରି ହେଇଛି, ଆଉ କାଣା କାଣା ଏମାନଙ୍କ ୟୁଜ୍ ହେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କର୍ମି କି ଭିଡ଼ିଓଟା ଭଲ ଲାଗିଥିବା, ତ ଏତାର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର ଫ୍ରେଣ୍ଡସ୍, ଏତାର ପରେ ଆମେ ଜାଣିବା ଯେ ଇ ଫର୍ମୁଲା ମାନେ କେନ୍ତା କେନ୍ତା କରି ହେଇଛି। ଠିକ୍ ଅଛି,